ସାମାଜିକ ବାସନ୍ଦ ଯୋଗୁଁ ମିଳିଲାନି ଚାରିକାନ୍ଧ। ଶେଷରେ ଶାଳୀର ଶବକୁ ସାଇକେଲରେ ବୋହି ନେଇ ସତ୍କାର କରିଛନ୍ତି ଭିଣୋଇ। ଏଭଳି ଏକ ଅଭାବନୀୟ ଘଟଣା ଆଜି ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତରେ ଘଟିଛି। କୃଷ୍ଣପାଲି ଗାଁର ଚତୁର୍ଭୁଜ ବାଙ୍କ ଘରେ ରହୁଥିଲେ ତାଙ୍କ ଅବିବାହିତ ଶାଳୀ ପାଞ୍ଚ ମହାକୁଡ଼। ଚତୁର୍ଭୁଜ ଝାଡ଼ାବାନ୍ତିରେ ଆକ୍ରାନ୍ତ ତାଙ୍କ ପତ୍ନୀ ବେଦ ମହାକୁଡ଼ ଓ ଶାଳୀ ପାଞ୍ଚଙ୍କ ଚିକିତ୍ସା ପାଇଁ 30 ତାରିଖ ମଙ୍ଗଳବାର ଦିନ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରାତିରେ ଚିକିତ୍ସାଧୀନ ଅବସ୍ଥାରେ ପାଞ୍ଚଙ୍କ ମୃତ୍ୟୁ ହୋଇଥିଲା। ବହୁ କାକୁତି ମିନତି ପରେ ଡାକ୍ତରଖାନାରେ ଥିବା ଶବ ବାହକରେ ଶାଳୀର ଶବକୁ ନେଇ ଚତୁର୍ଭୁଜ ଗାଁକୁ ଫେରିଥିଲେ। ତେବେ ଶବକୁ କାନ୍ଧ ଦେବାକୁ କେହି ଆସିନଥିଲେ। ଦ୍ୱିତୀୟ ବିବାହ ପାଇଁ ଚତୁର୍ଭୁଜଙ୍କ ପରିବାରକୁ ଲୋକମାନେ ବାସନ୍ଦ କରୁଥିବାରୁ ଜାତି ଭାଇକି ଗାଁ ଲୋକେ କାନ୍ଧରେ ନେବାକୁ ବାହାରି ନଥିଲେ। ପୁରା ଭଲ୍କେ ଦିଅ।